आम सांग प्रशांतर बाहाघर भाई बाहाघर मार्च मास 8 तारिख रविवार दिन बाहाघर 8 तारिख 8 तारिख 8 तारिख तारिख तार ये हम पुणी तार कौन हम फोर्थ नाइट हम ମୁଁ ଗୋଟେ ମେନ୍ କଥା କହିଦଉଛି ସବୁ ମାନେ କହିଦେନି ଗୋଟେ ମୁଁ କହିନି ମୁଖ୍ୟ କଥା କହିଦଉଛି ମୁଖ୍ୟ କଥାଟା ଏଇଆ ହେଲା ପ୍ରଶାନ୍ତ ଯେହେତୁ 8 ତାରିଖରେ ବାହାଘର ହଉଛି ତାର ଦିନ ବରଯାତ୍ରୀ ବୁଝିଲେ କି ଦିନ ବରଯାତ୍ରୀ ଆମେ ସମସ୍ତେ ଯିବା ଯେହେତୁ ରବିବାର ଅଛି ଛୁଟି ଅଛି ଆମେ ସମସ୍ତେ ଯଥା ସମୟ ଲୋକେସନ ଟା କହିଦିଅନ୍ତୁ ଲୋକେସନ ମିଟିଂ ପଏଣ୍ଟ ହଉଛି ଏଇ ଝାଉବଣ ଏଇ ଝାଉବଣରେ ଆମେ ଏକାଠି ହେଇକି ସମସ୍ତେ ବରଯାତ୍ରୀ ଯିବା ହଁ ନା ଆମେ 11:30 ଏଇଠି ଏକାଠି ହବା 11:45 ବରଯାତ୍ରୀ ବାହାରିବା ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଆଉ ସେକ୍ସନ ଟା ରବିବାର ସଣ୍ଡେ